ଯେପର୍ଯ୍ୟନ୍ତ ଆମର ଗୋମାତାକୁ ରାଜ୍ୟମାତା ଡିକ୍ଲେୟାର ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ଗୋଭକ୍ତ ଭାଇମାନଙ୍କ ପାଖରେ ଆମେ ଶିବସେନା ଦଳ ଛିଡ଼ା ହେଇଛି। ଆମେ ଅନୁରୋଧ କରୁଛୁ ସରକାରକୁ, ଯେତେ ଶୀଘ୍ର ତାକୁ ଆଇନ ପ୍ରଣୟନ କରାଯାଇ ଗୋମାତାଙ୍କୁ ରାଜ୍ୟମାତା ଡିକ୍ଲେୟାର କରାଯାଉ ଆଉ ହିନ୍ଦୁ ରାଷ୍ଟ୍ର ଘୋଷଣା ବି କରାଯାଉ, ଯଥାଶୀଘ୍ର ସମ୍ଭବ କରାଯାଉ। ଜୟ ଭବାନୀ। କାଲି ପ୍ରେସ୍ ମିଟ୍ରେ ବି ମାନେ ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ଅର୍ଗାନାଇଜେସନକୁ ବି ମାନେ ରିକ୍ୱେଷ୍ଟ କରିଥିଲୁ ଯେ ଆମ ସହିତ ଯୋଗ ଦେବାକୁ। ଆଉ ମୁଁ ବହୁତ ବହୁତ ଉପକୃତ, ଧନ୍ୟବାଦ ଜ୍ଞାପନ କରୁଛି ଆମର ଭାଇମାନଙ୍କୁ, ଶିବସେନାର ଓଡ଼ିଶାର, ଶିବସେନା ଓଡ଼ିଶାର। ଆଉ ଆକ୍ଚୁଆଲି ଏଇଟା ମୁଁ ତ କହିବି ଭାଇ, ମାନେ ପ୍ରତ୍ୟେକ ହିନ୍ଦୁର ଏଇଟା ହଉଛି କର୍ତ୍ତବ୍ୟ। ଭାଇମାନେ ନିଜେ ନିଜ ତରଫରୁ ଗୋଟେ ଇନିସିଏଟିଭ ନେଲେ, that is a great thing, really it is remarkable. But ମୁଁ କହିବି ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ ଏଥିପାଇଁ, ଆପଣ ଆଜ୍ଞା ଇତିହାସ ଯଦି ମୁଁ ଯଦି ଆପଣ ଆମେ ଯଦି ଇତିହାସ ପଢିବା, ଆମ ଇତିହାସ ଯୋଉ ସନାତନ ଧର୍ମର, ହିନ୍ଦୁ ଧର୍ମ ଇତିହାସ ଆଜ୍ଞା କେତେ ବର୍ଷର ଆପଣ ଆକଳନ କରିପାରିବେ? ମିଲିୟନ ଟ୍ରିଲିୟନ ଇୟର୍ସ। ଆପଣ ପୃଥିବୀ କେମିତି ଷ୍ଟାର୍ଟ ହେଲା, ତା ମାନେ ପ୍ରଥମ ବଂଶଜ କିଏ ଥିଲା, ତାର ବି ଇତିହାସ ଆମ ପାଖରେ ଅଛି। ତିନିଟା ଯୁଗ ବିତିଗଲାଣି। ତ ଆମ ସନାତନ ଧର୍ମର ଇତିହାସ ସେତେ ବଡ ଇତିହାସ। ଯେତେବେଳେ ସେଥିପାଇଁ କଥାରେ କୁହନ୍ତି ଯେ 33 କୋଟି ଦେବତା ଗୋମାତାଙ୍କ ଭିତରେ ସମାନନ୍ତି ବୋଲି, ମାନେ ଗୋମାତାଙ୍କ ଭିତରେ ଆସନ୍ତି। କାହିଁ କୁହନ୍ତି? କାହିଁକିନା ମାଠୁ ବଡ ଦର୍ଜା ଆଉ କାହାକୁ ମାନେ ସଂସାରରେ ଅଧିକା ମିଳିନି। ତେଣୁକରି ଆମେ ତ ଆଜିକାଲି ସବୁ ସେ ଯୋଉ ଆପଣଙ୍କର ଫୁଡ ପଳେଇ ଆସିଲା, କଣ ଯୋଉ ଆପଣଙ୍କର ବେବି ଫୁଡସ୍, ଆମେ ତ ମୁଁ ତ ଜାଣିଛି ଯେ ମୋ ମା କ୍ଷୀରଠୁ ଅଧିକା ମୁଁ ଛତୁଆ କ୍ଷୀର ଖାଇକି ବଡ ହେଇଛି। ମାନେ ମୁଁ ମୋ ଛୋଟ ବେଳଟା ଗାଈ କ୍ଷୀରରେ ହିଁ ବିତିଛି। ସେତେବେଳେ ଆମ ଘରେ ମାନେ ଗାଈ କୁହାର ଥିଲା ପୁରା, ମାନେ ବିଦେଶୀ ଗାଈ ତ ସେତେବେଳେ ପ୍ରଚଳନ। ମୁଁ 1992-93ରେ ମୋ ଜନ୍ମ। ମୁଁ ଏଇ ବିଦେଶୀ ଗାଈ କଣ ଜାଣିନଥିଲି କନସେପ୍ଟ। ଦେଶୀ ଗାଈ କୁହାର ହୁଏ ଆମର, କୁହାର ଇନ the sense ଆମର ଜମିରେ 50, 100, 150 ଗାଈ ପୁରା ବନ୍ଧା ହୁଅନ୍ତି, ସକାଳୁ କ୍ଷୀର ଦୁହାଁ ହେଇକି ଆସେ। ତ ସେଇ କଲଚର କେତେ ଏନରିଚ କଲଚର ଥିଲା ଆମର କୋଉଠି ନା କୋଉଠି। ଆଚ୍ଛା, ଖାଲି ଆମେ କହିବାନି ଯେ ଆମେ ଠିକ ଅଛି। ଆଉ ଗୋଟେ ପ୍ରୋବ୍ଲେମ, ସବୁଠୁ ବଡ ପ୍ରୋବ୍ଲେମ ମତେ ଲାଗେ, ଆମେ ସୋ କଲ୍ଡ ମଡର୍ଣ୍ଣାଇଜେସନ ଚକ୍କରରେ, ଆମେ ଟିକେ ମଡର୍ଣ୍ଣ ହବା ଚକ୍କରରେ ଆମେ ୱେଷ୍ଟର୍ଣ୍ଣାଇଜେସନ ଆଡକୁ ପଳଉଛେ। ମଡର୍ଣ୍ଣାଇଜେସନ ଆଉ ୱେଷ୍ଟର୍ଣ୍ଣାଇଜେସନ ଦିଟା ଯାକ ଗୋଟେ ଜିନିଷ ନୁହଁ ଆଜ୍ଞା। ମଡର୍ଣ୍ଣ ଭାଇ, when I required I'll speak English। ମତେ ଯୋଉଠି ଦରକାର ନାହିଁ, ମୁଁ ଦିପଦ ଓଡିଆରେ ଭଲସେ ପାଞ୍ଚ ଜଣଙ୍କ ସହିତ କଥା ହେବି ନା। ମତେ ଷ୍ଟାଇଲ ମାରିକି ଇଂଲିଶ not, ମାନେ ଇଂଲିଶ ଯଦି ଭଲ ଜାଣିଛି, ମାନେ ଇଂଲିଶ ଜାଣିବାଟା ଗୋଟେ ଟ୍ୟାଲେଣ୍ଟ ନୁହଁ ଭାଇ, କମ୍ୟୁନିକେସନର ଗୋଟେ ମାଧ୍ୟମ। ଆମେ ଯେହେତୁ ମାନେ ରାଜ୍ୟ ଲେଭେଲରେ କି ନ୍ୟାସନାଲ ଲେଭେଲରେ ଯାଇକି ରିପ୍ରେଜେଣ୍ଟ କୋଉଠି କରିବା, ପାଞ୍ଚଟା ଭାଷା ଆମେ ଜାଣିଥିଲେ ତା ପାଇଁ ଭଲ ଆମ ପାଇଁ। କିନ୍ତୁ ଆମ ଲୋକ କଣ ୱେଷ୍ଟର୍ଣ୍ଣ, ମାନେ ମଡର୍ଣ୍ଣାଇଜେସନ ଆଉ ୱେଷ୍ଟର୍ଣ୍ଣାଇଜେସନ ଭିତରେ ଡିଫରେନ୍ସ ଜାଣିପାରୁନାହାନ୍ତି ଭାଇ। ଆମେ ଏତେ ସୁସ୍ଥ, ଆଚ୍ଛା, କୋଭିଡରେ ହଜାର ହଜାର ଲୋକ ମରିଗଲେ, ଗୋଟେ ଗୋଟେ କଣ୍ଟ୍ରିରେ, ମାନେ ଗୋଟେ ଗୋଟେ ଏରିଆ ଖତମ ହେଇଗଲା। ଓଡିଆ ଲୋକ, ମାନେ ଭାରତର ଲୋକ କାହିଁକି ବଞ୍ଚିଗଲେ ଜାଣିଛନ୍ତି? ଆମର ଖାଦ୍ୟ ପଦ୍ଧତି, ଆମର ଯୋଉ ଜୀବନ ଶୈଳୀ, ଆମର ଖାଦ୍ୟ ପଦ୍ଧତି, ଆମର ପ୍ରତ୍ୟେକ ଏରିଆରେ ଆମର ଯୋଉ ବାସ ବସା ପୋଷାକ, ଏଇଥିପାଇଁ ବଞ୍ଚିଗଲେ। ତେଣୁକରି ଗୋମାତାଙ୍କୁ ବଞ୍ଚାଇବାଟା ହଉଛି ପ୍ରତ୍ୟେକ ହିନ୍ଦୁର, ପ୍ରତ୍ୟେକ ସନାତନୀର କର୍ତ୍ତବ୍ୟ। ଭାଇମାନେ ଯୋଗ ଦେଇଛନ୍ତି, I am so proud of, ମାନେ ଧନ୍ୟବାଦ ଜ୍ଞାପନ କରିବି। ବହୁତ ଗର୍ବ ବି ଆପଣମାନଙ୍କ ପାଇଁ ମୁଁ ଅନୁଭବ କରୁଛି। ଆପଣମାନେ ସାଙ୍ଗରେ ରୁହନ୍ତୁ। ଆଉ ଯୋଉ ପର୍ଯ୍ୟନ୍ତ ଏଇ ଗୋହତ୍ୟା ବିଲ୍ ପାରିତ ନ ହେଇଛି, ଆମେ ତ ଡିସାଇଡ୍ କରିଛୁ ଯେ ମାନେ ଆମରଣ ଅନଶନରେ ରହିବୁ। ଆଉ ଆପଣମାନେ ବି ଯଦି ସହଯୋଗ କରିବେ, ଆମେ ଚିର ଉପକୃତ ହବୁ ଆଜ୍ଞା। ଜୟ ଭବାନୀ, ଜୟ ଜଗନ୍ନାଥ। ଆମର ଗୋପୁତ୍ର ସେବକ ଭାଇମାନେ ଆଜି ଏଠି ବସିଛନ୍ତି, ଆମକୁ ଭାରି ଖୁସି ଲାଗିଲା ଜାଣିକି। ଯାହା ବି ହେଉ, ଆମ ସନାତନ ଧର୍ମ, ହିନ୍ଦୁତ୍ୱ ପାଇଁ ସେମାନେ ଲଢ଼େଇ କରୁଥିବାରୁ ଆମେ ଶିବସେନା, ଆମେ ଯେହେତୁ ଆମର ବାଲା ସାହେବ ଠାକରେଙ୍କ ଅନୁପ୍ରାଣିତ ଆମେ ଯେଉଁ ପାର୍ଟି, ଆମର କାର୍ଯ୍ୟ ହେଲା ହିନ୍ଦୁତ୍ୱକୁ ବଞ୍ଚେଇ ରଖିବା ଏବଂ ଆମର ଗୋମାତାଙ୍କୁ ରାଜ୍ୟମାତା ଡିକ୍ଲେୟାର କରିବା। ଆମର ଅଲରେଡ଼ି ମହାରାଷ୍ଟ୍ରରେ ଆମେ ରାଜ୍ୟମାତା ଅଲରେଡ଼ି ଡିକ୍ଲେୟାର ସରିଛି, ଆମେ ଓଡ଼ିଶାରେ ଏଇଟା କାହିଁ ନ କରିପାରିବା? ତେଣୁ ଆମକୁ ସରକାର ପାଖରେ ଅନୁରୋଧ ଅଛି। ଆମେ ଭାଇମାନଙ୍କ ସାଙ୍ଗରେ ରହୁଛୁ। ଯେତେ ପର୍ଯ୍ୟନ୍ତ ଭାଇମାନେ ବସିବେ, ଶିବସେନା ତାଙ୍କ ସାଙ୍ଗରେ ରହିବ। ହିନ୍ଦୁତ୍ୱ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମର ଗୋମାତାକୁ ରାଜ୍ୟମାତା ଡିକ୍ଲେୟାର ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ଗୋଭକ୍ତ ଭାଇମାନଙ୍କ ପାଖରେ ଆମେ ଶିବସେନା ଦଳ ଛିଡ଼ା ହେଇଛି। ଆମେ ଅନୁରୋଧ କରୁଛୁ ସରକାରକୁ, ଯେତେ ଶୀଘ୍ର ତାକୁ ଆଇନ ପ୍ରଣୟନ କରାଯାଇ ଗୋମାତାଙ୍କୁ ରାଜ୍ୟମାତା ଡିକ୍ଲେୟାର କରାଯାଉ ଆଉ ହିନ୍ଦୁ ରାଷ୍ଟ୍ର ଘୋଷଣା ବି କରାଯାଉ, ଯଥାଶୀଘ୍ର ସମ୍ଭବ କରାଯାଉ। ଜୟ ଭବାନୀ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମର ଯୋଉ ଶିବସେନାର ଭାଇମାନେ ଆମେ ଆସିଛୁ, ବର୍ତ୍ତମାନ ଯୋଉ ଗୋପୁତ୍ର ପରିବାର ଯୋଉ ମହତ ଉଦ୍ଦେଶ୍ୟ ନେଇ ଯୋଉ ବିଲ୍ଟା ଧାରଣାରେ ବସିଛନ୍ତି, ଯୋଉ ଆମ ଗୋମାତାକୁ ମାନେ ଦାବି ଗୁଡ଼ିକ ଯେଉଁ ରଖିଛନ୍ତି, ସେ ଦାବି ଗୁଡ଼ିକ କେମିତି ପୂର୍ଣ୍ଣ ସମର୍ଥନ ଦେଉଛୁ ଆମ ଶିବସେନା ତରଫରୁ, ଶିବସେନା ଓଡ଼ିଶା ତରଫରୁ। ଆମ ଭାଇମାନେ ଆଉ ଆମ ସଂଗଠନ ପୂର୍ଣ୍ଣ ସହଯୋଗ କରିବ। ଏ ବିଲ୍ ପାସ୍ ହେବା ପର୍ଯ୍ୟନ୍ତ ଆମେ ଗୋପୁତ୍ର ପରିବାର ସହିତ କାନ୍ଧରେ କାନ୍ଧ ମିଶାଇ ଆଗକୁ ଯିବୁ।